ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି। ଏ କଥାଟା ବହୁତ ବଢ଼ିଗଲା ଆଉ ମୁଁ କହିବା ପାଇଁ ଚାହୁଁନଥିଲି, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି ଯେ ଆଜିକୁ ପ୍ରାୟ 2-3 ମାସ ପରେ ହେଲାଣି, ଆମମାନଙ୍କୁ ଓଡ଼ିଶାରେ ଧର୍ମକୁ ନେଇକି ବହୁତ ସାରା ବିବାଦ ଚାଲିଛି। ଧର୍ମକୁ ନେଇକି ଆମେ ଏତେ ଘୃଣା, ଏତେ କ୍ରୋଧ, ଏତେ ହିଂସା ଆମମାନଙ୍କ ଜୀବନରେ ଆସିଲା ଯେ ଆମମାନଙ୍କୁ ଭାରି କଷ୍ଟ ହେଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମେ କିଛି ଆଲୋଚନା କରିବା, ଧର୍ମ ନାମରେ ଝଗଡ଼ା କାହିଁକି, ଧର୍ମ କି ନଫରତ। ସତ୍ୟ ଶୁଣିବା ପାଇଁ ସାହସ ଅଛି ତ ଆମମାନଙ୍କ ଭିଡ଼ିଓକୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦି ଆମମାନଙ୍କର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ ସେଇ ଲୋକମାନଙ୍କ ପାଇଁ, ଯେଉଁ ଲୋକମାନେ ଆଜି ଧର୍ମ ନାମରେ ଆଜି ଲୋକମାନଙ୍କୁ ଏତେ ତାଡ଼ନା ଦେଉଛନ୍ତି। ସତରେ ଆମର ଧର୍ମ ଭୁଲ ନା ଆମେ ଏ ମଣିଷ ଭୁଲ? ଆସନ୍ତୁ ଆମମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆମର ଧର୍ମ ଆମକୁ ପ୍ରେମ, ଶାନ୍ତି ଓ ମାନବତା ଶିଖାଏ। କିନ୍ତୁ ତାହେଲେ ପ୍ରଶ୍ନ ହେଉଛି, ଯଦି ଧର୍ମ ଠିକ୍ ଆମକୁ ପ୍ରେମ, ଶାନ୍ତି ସବୁ ବିଷୟ ଶିଖଉଛି, ହେଲେ ଆମେ କାହିଁକି ତାର ଅପୋଜିଟ୍ରେ ଆସୁଛୁ? ଯେଉଁ ଧର୍ମ ମଣିଷକୁ ଭାଗ କରେ, ସେ କେବେ ମଧ୍ୟ ଧର୍ମ ହେଇପାରେ ନାହିଁ। ହଁ, ମନେ ରଖନ୍ତୁ, ମାନବତା ସବୁଠାରୁ ବଡ଼ ଧର୍ମ। ଆଉ ଆମମାନେ ଯଦି ଆମେମାନେ ଯଦି ସତ୍ୟରେ ଯଦି ଆମମାନଙ୍କ ଧର୍ମକୁ ମାନୁ, ତେବେ ଆମେ କୌଣସି ଧର୍ମକୁ ବା କୌଣସି ଲୋକଙ୍କୁ ଆମେ ଘୃଣା କରିବା ନାହିଁ। ଆଜି ଆମମାନଙ୍କ ଓଡ଼ିଶାରେ ଏତେ ମାନେ ଏତେ ଦୁଃଖ କଷ୍ଟ, ଏତେ ନଫରତ ବଢ଼ିଗଲା ଯେ ଆମମାନଙ୍କର ଓଡ଼ିଶା ଲୋକମାନଙ୍କ ହୃଦୟରେ, ଓଡ଼ିଶା ଲୋକମାନଙ୍କର ମନରେ ଯେ ଧର୍ମକୁ ନେଇକି ସେ ଧର୍ମ ଠିକ୍, ସେ ଧର୍ମ ଭୁଲ, ଏ ଧର୍ମ ଠିକ୍, ସେ ଧର୍ମ ଭୁଲ। ଆମମାନଙ୍କୁ ଚିନ୍ତାଧାରା ଏତେ କ'ଣ ଏତେ ଖରାପ କି? ହେଁ, ଆମମାନେ ଏଇ ବିଷୟ ନେଇକି ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେ ସୋସିଆଲ ମିଡ଼ିଆରେ ଲାଗି ଚାଲିଛୁ କି ଝଗଡ଼ା ଝାଟି। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ବି ଧର୍ମ ନାମରେ ଏତେ ସବୁ ଯେଉଁ ଦୁର୍ଘଟଣା, ଏତେ ସବୁ ନଫରତ ଯେଉଁ କରୁଛନ୍ତି, ଆଉ ମନେ ରଖନ୍ତୁ, ଯେଉଁମାନେ ଆଜି ସୋସିଆଲ ମିଡ଼ିଆରେ ଆସିକି ଯେଉଁମାନେ ଧର୍ମ ନାମରେ ଏତେ କଥା କହୁଛନ୍ତି, ସେମାନେ କେବେ ମଧ୍ୟ ବାଇବେଲ କିମ୍ବା ଗୀତା କିମ୍ବା କୋରାନ ମଧ୍ୟ ପଢ଼ିନାହାନ୍ତି। ସେମାନଙ୍କୁ ଧର୍ମ ବିଷୟରେ କିଛି ଜଣା ନାହିଁ। ସେମାନଙ୍କୁ ଧର୍ମ ବିଷୟରେ କିଛି ଜଣା ନାହିଁ। ଯଦି ଧର୍ମ ବିଷୟରେ ସେମାନେ ଜାଣିଥାନ୍ତେ, ତେବେ ଆଜି ଏସବୁ ପ୍ରୋବ୍ଲେମ୍ ହେଇନଥାନ୍ତା କି ଏ ସବୁ ପ୍ଲାଟଫର୍ମରେ ଆସିକି, ଏତେ ବଡ଼ ସୋସିଆଲ ମିଡ଼ିଆରେ ଆସିକି ଧର୍ମ ନାମରେ ଏତେ କଥା କହିଥାନ୍ତେ। ଯେଉଁମାନଙ୍କୁ ଧର୍ମ ବିଷୟରେ କିଛି ଜଣା ନାହିଁ, ଯେଉଁମାନଙ୍କୁ ଧର୍ମ ବିଷୟରେ ଜଣା, ସେ କିଛି କହିବନି, କୌଣସି ଧର୍ମକୁ ସେ ନଫରତ କରିପାରିବନି। ଯେଉଁମାନେ ଆମେ ଜାଣିନୁ ଆମମାନଙ୍କ ଧର୍ମ ବିଷୟରେ, ସେମାନେ ଆଜି ଆସି ଆମେ ସୋସିଆଲ ମିଡ଼ିଆରେ ଏତେ ସବୁ କଥା କହୁଛୁ, ଏତେ ସବୁ ମାନେ ଏତେ ସବୁ ଘୃଣା, କ୍ରୋଧ ସବୁ ଆମେ ବାହାର କରୁଛୁ ଯେ ଧର୍ମ, ଏ ଧର୍ମ ସେମିତି, ସେ ଧର୍ମ ଏମିତି, ଏ ଧର୍ମ ସେମିତି। ଏସବୁରେ ଆମମାନଙ୍କୁ କିଛି ମିଳିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ଲଢ଼ନ୍ତୁ ଆଉ ଓଡ଼ିଶାର ବିକାଶ ପାଇଁ ଲଢ଼ନ୍ତୁ, ଓଡ଼ିଶାର ଲୋକମାନଙ୍କ ପାଇଁ ଲଢ଼ନ୍ତୁ, ଓଡ଼ିଶାର ସେଇ ଗରିବ ଲୋକମାନଙ୍କ ପାଇଁ ଲଢ଼ନ୍ତୁ, ଓଡ଼ିଶାର ସେଇ ଲୋକମାନଙ୍କ ପାଇଁ ଲଢ଼ନ୍ତୁ, ଆଜି ଓଡ଼ିଶା ଛାଡ଼ି ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରେ ରୋଜଗାର ନାହିଁ। ସେ ଉପରେ ଆପଣମାନେ ଭିଡ଼ିଓ ବନାନ୍ତୁ, ସେ ଉପରେ ଆପଣ କୁହନ୍ତୁ ତ ଆମମାନଙ୍କୁ ଟିକେ ଠିକ୍ ଲାଗିବ ଆଉ ଖୁସି ବି ଲାଗିବ ଯେ ଆଉ ଏପରି ଭିଡ଼ିଓ ଆପଣମାନେ ବନାନ୍ତୁ ଯେ ଓଡ଼ିଶାର ଯେ କିଛି ବିକାଶ ହୋଇପାରେ। ଆପଣମାନେ ଏକଦମ ଖାଲି ସେ ଧର୍ମକୁ ନେଇ ପୁରା ଟାଇମ୍ ଧର୍ମ, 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 ଆଉ ଏତେ ଖରାପ ଭାଷାରେ ଆପଣମାନେ ଯେ ଗାଳି ଦେଉଛନ୍ତି ଗୋଟେ ଧର୍ମକୁ ନେଇକି, ଗୋଟେ ଭଗବାନକୁ ନେଇକି, ଆପଣମାନଙ୍କୁ କେତେ ଠିକ୍ ଲାଗୁଛି? ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ। ନୂଆ ବର୍ଷ ଆସିଲା, ବର୍ଷ ଆସି ବର୍ଷ ଗଲାଣି, ଆପଣମାନେ ଚେଞ୍ଜ ନାହିଁ। ଆପଣମାନଙ୍କୁ ଟିକେ ଚେଞ୍ଜ କରନ୍ତୁ, ଆପଣମାନଙ୍କୁ ଟିକେ ଆପଣ ନିଜେ ନିଜେ ଟିକେ ପରିବର୍ତ୍ତନ ହୁଅନ୍ତୁ। ଆଉ ବିଶେଷ ଅନୁରୋଧ, ଏ ନୂଆ ବର୍ଷରେ ଆପଣମାନେ ନୂଆ ଜୀବନଯାପନ କରନ୍ତୁ, ନୂଆ ହୃଦୟ ଏବଂ ନୂଆ ଚିନ୍ତାଧାରା ଆଣନ୍ତୁ। ଆମମାନଙ୍କୁ ଆପଣ ଆଉ ମୁଁ, ଆପଣମାନଙ୍କୁ ମୁଁ ଏବଂ ଆପଣମାନେ ଆମମାନଙ୍କର ହୃଦୟରେ, ଆମମାନଙ୍କର ମନରେ ନୂଆ ବର୍ଷରେ ନୂଆ ଚିନ୍ତାଧାରା ଆଣିବା ଦରକାର। ଆଉ ଭାଇମାନେ, ଏ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏ ଭିଡ଼ିଓ ସେଇମାନଙ୍କ ପାଖକୁ, ମାନେ ସେମାନଙ୍କୁ ପାଖକୁ ପହଞ୍ଚିବା ଦରକାର, ଯେଉଁମାନେ ଆଜି ଆମମାନଙ୍କୁ ଧର୍ମ ନାମରେ ଏତେ ସବୁ କଥା ଶୁଣିବାକୁ ପଡ଼ୁଛି, ଏତେ କଥା ସବୁ କହୁଛନ୍ତି। ସେମାନଙ୍କ ପାଖକୁ ଏ ଭିଡ଼ିଓ ନିହାତି ପହଞ୍ଚାଇବା ଦରକାର। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ଫଲୋ କରନ୍ତୁ। ଭିଡ଼ିଓକୁ ନିହାତି ଆଉ ସେୟାର କରନ୍ତୁ। ଧନ୍ୟବାଦ।